ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଣିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏକଦମ ହୋଟେଲ ଷ୍ଟାଇଲରେ ଚିଙ୍ଗୁଡ଼ି ବିରିୟାନୀ ବନେଇବାର ଶିଖିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଚାଲନ୍ତୁ ତାହେଲେ ରେସିପି ଆରମ୍ଭ କରିବା। କ'ଣ କ'ଣ ସାମଗ୍ରୀ ସବୁ ଦରକାର ମୁଁ ଡେସ୍କ୍ରିପସନ୍ ବକ୍ସରେ ଲେଖିଦେଇଛି। ଚିଙ୍ଗୁଡ଼ି 500 ଗ୍ରାମ ନେଇଛି, ତାକୁ ଭଲସେ ଧୋଇକି ରଖିଛି। ପ୍ରଥମେ ଆକୁ ମେରିନେଟ୍ କରିନେବା। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା, ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ଅଧା ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ 2 ଚାମଚ, ଗରମ ମସଲା 2 ଚାମଚ, ଆଉ ଫାଳେ ଲେମ୍ବୁକୁ ଦେଇ ପୋଡ଼ି ନେବା, ଆଉ ଘିଅ ଗୋଟେ ଚାମଚ ଦେଇକି ଆକୁ ଭଲସେ ମିକ୍ସ କରିକି ଆମେ ଫ୍ରିଜ୍ରେ ରଖିନେବା। ବିରିୟାନୀ ପାଇଁ ଭଜା ପିଆଜ ନିହାତି ଜରୁରୀ, ଆଦ୍ୱାରା ଟେଷ୍ଟ ବଢ଼ିଥାଏ। ପ୍ରଥମେ ଆମେ ପିଆଜକୁ ଭାଜି ନେବା। 4 ପିଆଜକୁ ଲମ୍ବା ଲମ୍ବା ଆକାରରେ କାଟି ନେଇଛି, ତାକୁ ମୁଁ ତେଲରେ ଭାଜି ନେଉଛି। ଏଇ ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲେ ଯାଇ ଭାଜି ନେବା। ପିଆଜ ଆମର ହେଇଗଲାଣି, ଏବେ ଆମେ ଆଙ୍କୁ ପ୍ଲେଟ୍କୁ ବାହାର କରିନେବା। ଆଉ ସେମ୍ ପ୍ରୋସେସ୍ରେ ଆମେ ବାକି ତାକୁ ପିଆଜକୁ ଭାଜି ନେବା। ହାଣ୍ଡିରେ ଏବେ ମୁଁ ପାଣି ଗରମ ହେବାକୁ ରଖିଛି। ପାଣି ଗରମ ହେଇଗଲେ ଆମେ ଗୋଟା ମସଲା ସବୁ ପକେଇ ନେବା। ପାଣି ଗରମ ହେଇଗଲାଣି, ଏବେ ଡାଲଚିନି, ଅନାସ ଫୁଲ, ଜାଭିତ୍ରୀ ଫୁଲ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ପାନ ମହୁରି, 3 ତେଜପତ୍ର, ଆଉ ଗୋଟେ ଚାମଚ ଘିଅ, ଅଧା ଚାମଚ ଗୋଲମରିଚ ପକେଇ ନେବା, 3 ଅଳେଇଚ, ଗୋଟେ ବଡ଼ ଅଳେଇଚ, ଲୁଣ ଟିକେ ଆମେ ଏଥିରେ ଅଧିକ ଦେବା। ଆମେ ଭାତକୁ ଛାଣି ନେବା ନା, ସେଥିଲାଗି ଟିକେ ଅଧିକ ଲୁଣ ଦେବା ଦରକାର। ଗରମ ମସଲା 1 ଚାମଚ। ମୁଁ ବାସୁମତୀ ଚାଉଳକୁ 30 ହେଲା ପାଣିରେ ଭିଜେଇକି ରଖିଛି, ଏବେ ଆମେ ତାକୁ ଛାଣିକି ଏଥିରେ ଦେଇଦେବା। ଏବେ ପୁଦିନା ପତ୍ର ଆଉ ଧନିଆ ପତ୍ରକୁ ଦେଇଦେବା। ଏବେ ଥରଡ଼ ପାଇଁ ଏହାକୁ ମିକ୍ସ କରିନେବା ଭଲସେ। ଘୋଡ଼େଇକି ଆମେ ଏହାକୁ 5 ପାଇଁ ରାନ୍ଧିବା, ତାପରେ ଖୋଲାରେ ଆଉ 5 ରାନ୍ଧିବା। ଦେଖିବା ଭାତ ସବୁ ଉପରକୁ ଆସିଲେ ଆମେ ଏହାକୁ ଛାଣି ନେବା। ଭାତ ସବୁ ଉପରକୁ ଆସୁଛି, ଏବେ ମୁଁ ଜାଲ ଜାଲ ଛାଣି ନେବି। ଏହାକୁ ଭାତକୁ ମୁଁ ଭଲସେ ଛାଣି ନେଇଛି। ଏବେ ଗୋଟେ ହାଣ୍ଡିରେ ଆମେ 4 ଚାମଚ ତେଲ ଦେଇଦେବା, ଆଉ ତେଲରେ 1 ଚାମଚ ଜିରା, 1/2 ଚାମଚ ପାନ ମହୁରି ଦେଇଦେବା। ଆଉ ଏ ତେଲରେ ଆମେ ଜାଭିତ୍ରୀ ଫୁଲ, ଅନାସ ଫୁଲ, ଡାଲଚିନି, ତେଜପତ୍ର, ବଡ଼ ଅଳେଇଚା, ଛୋଟ ଅଳେଇଚାକୁ ସବୁ ଦେଇଦେବା। କିଛି ସମୟ ଆକୁ ଫୁଟିବାକୁ ଦେବା। ଆଉ ଗୋଟେ ମିଡ଼ିୟମ ସାଇଜ୍ର ପିଆଜକୁ ଏଥିରେ ପକେଇ ନେବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଏବେ ଆମେ ଅଦା ରସୁଣ ପେଷ୍ଟ 1 ଚାମଚ ଦେଇଦେବା। କିଛି ପୁଦିନା ପତ୍ର ଆଉ କିଛି ଧନିଆ ପତ୍ର ବି ଏବେ ଏଥିରେ ଦେଇଦେବା, ଆଉ ଭଲସେ ଆକୁ ଭାଜି ନେବା। ଏବେ ଆମେ ମେରିନେଟ୍ କରି ରଖିଥିବା ଚିଙ୍ଗୁଡ଼ିକୁ ଏଥିରେ ପକେଇ ନେବା, ଆଉ ଚିଙ୍ଗୁଡ଼ିକୁ ଭଲସେ ଭାଜି ନେବା। ଚିଙ୍ଗୁଡ଼ି ଆମର ଭଲସେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଦହି 1 କପ୍ ଦେଇଦେବା, ଆଉ ଭଲସେ ମିକ୍ସ କରିନେବା। ତାପରେ 1 ଚାମଚ ଗରମ ମସଲା ଦେଇଦେବା, ପୁଣି ଥରେ ମିକ୍ସ କରିନେବା। ଏଥିରେ ଆମେ ଚିଙ୍ଗୁଡ଼ିର ଗ୍ରେଭି ଆଉ ଚିଙ୍ଗୁଡ଼ି ସହ କିଛି ବାହାର କରିନେବା ଲେୟର୍ କରିବା ପାଇଁ। ଆଉ ଏବେ ଆମେ ଛାଣିକି ରଖିଥିବା ଭାତକୁ ଏଠି ଦେଇଦେବା। ତାପରେ ଏଥିରେ ଆଉଥରେ ଚିଙ୍ଗୁଡ଼ିର ଗ୍ରେଭିକୁ ଏଠି ଦେଇଦେବା, ଭଜା ପିଆଜକୁ ଏଥିରେ ଦେଇଦେବା, ଆଉ ଥରେ ଭାତକୁ ଏଇଠି ଦେଇଦେବା। ଭାତକୁ ଠିକ୍ସେ ଲେୟର୍ କରିକି ଆମେ 1 ଚାମଚ ଘିଅ ଦେଇଦେବା, କିଛି ପୁଦିନା ପତ୍ର,
ଆଉ କିଛି ଧନିଆ ପତ୍ର ବି ଏଥିରେ ଦେଇଦେବ। ବିରିୟାନୀ ସୁନ୍ଦର ଦେଖାଯାଏ ଏବଂ କେଶର ଫୁଡ୍ କଲର୍ ନେଇଛି, ଏଇଟା ଟୋଟାଲି ଅପ୍ସନାଲ। ଏଥିରୁ ମୁଁ କିଛି ଦେଇଦେଉଛି, ତାପରେ ଆମକୁ କଭର କରିନେବା। ଏଥିରୁ କିଛି ବି ଷ୍ଟିମ୍ ବାହାରକୁ ନଯିବାର ଅଛି, ଫାଷ୍ଟିଙ୍ଗରେ ଆମକୁ ସିଝିବାକୁ ଦେବ। ଲୋ ଫ୍ଲେମ୍ରେ ଆମକୁ 20 ମିନିଟ୍ ପାଇଁ ରାନ୍ଧିବା। ଆମ ହୋଟେଲ ଷ୍ଟାଇଲ୍ ଚିଙ୍ଗୁଡ଼ି ବିରିୟାନୀ ରେଡ଼ି ହୋଇଗଲା। ଏବେ ଆମେ ଏହାକୁ ସର୍ଭ କରିନେବା। ଆଉ ସବୁବେଳେ ସର୍ଭ କଲାବେଳେ ଗୋଟେ କର୍ଣ୍ଣର ପଟେ ଏମିତି କରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର୍ ଏବଂ କମେଣ୍ଟ କରିବାକୁ ଜମାରେ ଭୁଲିବେନି। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହ। ରହୁଛି, ନମସ୍କାର।